ସକାଳୁ ଉଠି ସବୁ କାମ ସାରିକିନି ଭାତ ଡାଲମା ବସେଇ ଦେଇଥିଲି। ଡାଲମା ହେଲା ପରେ ଅଦା ଛୁଙ୍କ ଦେଇକିନି ମସ୍ତ ବାଲା ବଢ଼ିଆ ଡାଲମାଟେ କରିଦେଲି। ସ୍ୱାମୀ ଆଜି କହିଲେ ଓଲୁଅ ଭର୍ତ୍ତା କରିବା ପାଇଁ। ଗତଥର ଯେଉଁ ହାଟକୁ ଯାଇଥିଲି ସେଠି ଓଲୁଅ ଦେଖିଥିଲି ତ ଓଲୁଅ ଧରିକିନି ଆସିଥିଲି। ଓଲୁଅକୁ ସିଝେଇ ଦେଇକିନି କଇଁଆ ଖଟା ଦେଇକିନି ଚକଟି ଦେଲି। ରସୁଣ ଛୁଙ୍କ ଦେଇକିନି ଓଲୁଅ ଭର୍ତ୍ତା ବନେଇଦେଲି। ଓଲୁଅ ଭର୍ତ୍ତା ମୋ ସ୍ୱାମୀକି ଆଉ ମୋତେ ବହୁତ ଭଲ ଲାଗେ। ଆପଣମାନେ ଯଦି କେବେ ଖାଇଛନ୍ତି କେମିତି ଲାଗେ କମେଣ୍ଟରେ କହିବେ। ଓଲୁଅ ଭର୍ତ୍ତା କଲା ଭିତରେ ପାଣିରେ ଆମ୍ବୁଲକୁ ଭେଦେଇ ଦେଇଥିଲି, କାରଣ ମୋତେ ଆମ୍ବୁଲ ଖଟା କରିବାର ଥିଲା। ମୋ ଶାଶୁଘର ବାରିରେ ବହୁତ ଆମ୍ବ ଗଛ ଅଛି। ବର୍ଷା ପବନରେ ବହୁତ ଆମ୍ବ ଝଡ଼ି ପଡ଼ିଥିଲା, ଯାହାକୁ ଆମେ ଆମ୍ବୁଲ କରିଦେଇଥିଲୁ। ଗାଁରୁ ଆସିଲା ବେଳକୁ ସେଥିରୁ କିଛି ଆମ୍ବୁଲ ଧରିକିନି ଆସିଥିଲି। ସୋରିଷ ବାଟଣ ଦେଇକିନି ଆମ୍ବୁଲ ଖଟା ବନେଇଦେଲି। ଏବେ ମୋର ରୋଷେଇ ସରିଗଲା, ଯାଉଛି ସ୍ୱାମୀଙ୍କ ଲଞ୍ଚ ବକ୍ସ ପ୍ୟାକ୍ କରିବି। ଆଜି ଗୁରୁବାର ଥିବାରୁ ଲଞ୍ଚ ପୁରା ସିଧା ସାଧା ଥିଲା। ଭାତ ଡାଲମା ଓଲୁଅ ଭର୍ତ୍ତା ତା ସହିତ ଆମ୍ବୁଲ ଖଟା। ଲଞ୍ଚ ବକ୍ସ ପ୍ୟାକ୍ କରିକି ସ୍ୱାମୀକି ଡାକିଲି ଜଳଖିଆ ଖାଇବା ପାଇଁ। ଜଳଖିଆରେ ଆଜି ଉପମାକୁ ଡାଲମା ଖାଇଲୁ। ଜଳଖିଆ ଖାଇସାରିଲା ପରେ ସ୍ୱାମୀକି ନେଇ ତାଙ୍କ ଲଞ୍ଚ ବକ୍ସ ଦେଇଦେଲି। ସ୍ୱାମୀ ଡ୍ୟୁଟି ଗଲେ। ଆପଣ କ'ଣ ଖାଲି ଭିଡ଼ିଓ ଦେଖିକିନି ପଳେଇବେ? ଗଲା ପୂର୍ବରୁ ସବସ୍କ୍ରାଇବ୍ କରିଦେଇକି ଯିବେ।